ओम ज्ञानतिमिरांध्यस्य ज्ञानांजनशलाकया चक्षुरोर्मीलितं येन तस्मै श्री गुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्ति वैभव पुरी गोस्वामीति नामिने गौरवाणी प्रचाराय दृढ़संकल्पमूर्तये कृष्णशक्ति स्वरूपाय श्रीभक्ति प्रदायिने नमः। परमाराध्यतम निरुपाधिक करुणावारिधि विश्वव्यापी श्रीकृष्ण चैतन्य मिशनर प्रतिष्ठाता आचार्य नित्य लीला प्रविष्ट विष्णुपाद अष्टोत्तर शत श्री श्रीमद भक्ति वैभव पुरी गोस्वामी महाराज अशोक अभय श्रीचरण कमल द्वयरे ए अधम सेवर अनंत साष्टांग दंडवत प्रणिपात पूर्वक अहेतुक कृपा भिक्षा करूछि। तत्परे मध्य शिक्षा गुरुपाद पद्मश्रीपाद राजेन्द्र दास प्रभु कृपानुग गौड़ आचार्य वृंद सुधी भक्तवृंद समस्त श्रीचरण अमृत चरण से यह अधमर यथाथ प्रणाम स्वीकार। प्रिय दिव्य आत्मन गत पर्यायर आम चर्चा करूले साधु मानकर लक्षण संबंध में साधु माने अजात शत्रव जन्म ठारू मृत्यु पर्यंत कहीं मध्य साधु मानकर शत्रु न था कारण से माने समस्त हृदय रे भगवान उपस्थिति को लक्ष्य करते एवं ता सहित अन्य एक लक्षण मानक कहते मदाश्रित कथामृष्टा अर्थात भगवान आश्रित जन माने जेउटी मध्य कथा हुवंती केवल भगवान प्रीति उद्देश्य रे भगवान एवं भक्तों कथा ही कहती छड़ा अन्य कौन सी सांसारिक कथार आलाप करती ना वृथा आलाप करी समय व्यर्थ करती ना एवं तपंती विविधास्ता अर्थात भगवान भक्त माने तपस्या करती भक्त माने भगवान को पाइबा यही भाव साधु मानकर अनेक अनेक लक्षण अनेक अनेक लक्षण मानक मध्यरु कपिलदेव कहते समस्त लक्षण है साधु मानकर प्रकृष्ट लक्षण एवं यहाँ कपिलदेव कपिल मुनि कहते निज माता हे देवयती माता आपण कौन जानती मोरी भक्त माने जेते बेले स्वर्ग वैकुंठ आदि सुख मध्य देले से माने मना करती जदि भगवान ठारु विच्युत हेले अर्थात भगवान भक्त निमित्त मत्यरे रहिबा स्वर्गरे रहिबा पातालपुर रहिबा नरकरे रहिबा स्वर्गरे रहिबा कौनसी प्रकार प्रभेद न थाए जेउठी रहिथिले मध्य भगवान जदि स्मरण हुए कीर्तन हुए एवं तांकर श्रवण कथा हो पारे सेठारे तांकर आनंद सेठारे जीवन जापन करने से प्रार्थित हुए तेणुक एठार कपिलदेव भगवान निजर माता देवहूति कहते सतांग प्रसंगात्म बीज संबीद भवंती ऋतुकर्ण रसायन कथा तजोषणादस्वपवर्गवत्मनि श्रद्धारती भक्ति अनुक्रमस्यति अर्थात यदि भगवान सतांग प्रसंगात मम वीर्य संबित साधु मानकर प्रकृष्ट संघ द्वारा ही भक्ति प्राप्ति होता है किभली ना सतांग प्रसंगात अर्थात सत्संग साधु मानकर संघ माध्यम रे कौन हुए ना वीर्यमयी कथा जेउठारे भगवान चर्चा होता है वीर्यमयी कथा अर्थात भगवान लीलातीत पुरुष भाव गुप्त लीला मान भाव प्रकृष्ट लीला मान जो चर्चा हुए से साधु मानक निकट रे
ଯେତେବେଳେ ଆମର କଥା ଶ୍ରବଣ କରିବାର ସୁଯୋଗ ମିଳିଯାଏ ସେମାନଙ୍କ ମୁଖରୁ, ତାହେଲେ କ'ଣ ହେବ ନା ସେମାନଙ୍କ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା। ସେହି ସମୟରେ କ'ଣ ହେବ ନା ରସାୟନ କଥା, ଅର୍ଥାତ୍ ଆମମାନଙ୍କୁ ସେହି କଥା ଭଗବାନଙ୍କର ଦିବ୍ୟାତି ଦିବ୍ୟମୟ ଲୀଳାମୟ ବୀର୍ଯ୍ୟମୟ ସେହି ଭଗବାନଙ୍କର କଥାଟି ଆମ କର୍ଣ୍ଣ ଗହ୍ୱର ମଧ୍ୟରେ ଯେତେବେଳେ ପ୍ରବେଶ କରିବ, ସେହି ସମୟରେ ଆମକୁ ରସାୟନ ରୂପକ କଥା ହୃତ୍କର୍ଣ୍ଣ ଆନନ୍ଦ ପ୍ରଦାନ ଦେବ, କର୍ଣ୍ଣକୁ ସୁଖ ବିଧାନ କରାଇପାରିବ, ଆଉ କର୍ଣ୍ଣରେ ଆନନ୍ଦିତ ହେବ, ଆହ୍ଲାଦିତ ହୋଇଯିବ, କର୍ଣ୍ଣର ଜୀବନ ମଧ୍ୟ କୃତାର୍ଥ ହେବ, କର୍ଣ୍ଣର କର୍ଣ୍ଣ ପାଇଥିବାର ମଧ୍ୟ ସାର୍ଥକତା ହେବ। ଅର୍ଥାତ୍ ଯେତେବେଳେ ଭଗବାନଙ୍କ କଥା ଶ୍ରବଣ ମାଧ୍ୟମରେ ବୀର୍ଯ୍ୟମୟୀ କଥା ଭଗବାନଙ୍କର ସଙ୍ଗୀତମୟ ଭଗବାନଙ୍କର ରାସମୟ ସବୁ ସୁନ୍ଦର କଥାମାନ ଯେତେବେଳେ ଶ୍ରବଣ କରିବା, ଆମର କର୍ଣ୍ଣ ପବିତ୍ର ହୋଇଯାଏ। ଏବଂ ତଜୋ ଶୁଣା, ଅର୍ଥାତ୍ ତାଙ୍କର ଯେତେବେଳେ ସେମାନଙ୍କୁ ଭକ୍ତି ଛଡ଼ା ମୁକ୍ତି ମଧ୍ୟ ଯଦି ପ୍ରଦାନ କରାଯାଏ, ଭକ୍ତମାନେ ତାହାକୁ ଗ୍ରହଣ କରନ୍ତି ନାହିଁ। ଆଉ ସେ କଥାକୁ ଶ୍ରବଣ କରିବା ଦ୍ୱାରା ପବର୍ଗ ଅର୍ଥାତ୍ ଅପବର୍ଗ ଦୂର ହୋଇଯିବ। ପବର୍ଗ ମାନେ କ'ଣ ବୁଝନ୍ତି ସଜନ? ପବର୍ଗ ଯେଭଳି ଓଡ଼ିଆ ଭାଷାରେ ବର୍ଣ୍ଣମାଳାରେ ଶବ୍ଦ ରହିଛନ୍ତି, ଅର୍ଥାତ୍ ଶବ୍ଦ ରହିଛନ୍ତି, ବର୍ଣ୍ଣ ମଧ୍ୟ ରହିଛନ୍ତି, କ ଖ ଗ ଘ ଉ, ଏଇଟା ଯେମିତି କ ବର୍ଗ, ପ ଫ ବ ଭ ମ ପ ବର୍ଗ, ଏଭଳି ଭାବରେ କ ଚ ଟ ପ, ଏଇଭଳି ଭାବରେ ଏଇ ସମସ୍ତ ବର୍ଗ ରହିଛନ୍ତି। ଏଇ କଚଟ ତପ ଏଇ ବର୍ଗର ଅର୍ଥ ହେଲା, କୌଣସି ଏକ ସାଧୁ କୁହନ୍ତି କ ଅର୍ଥାତ୍ ଏଇ ସମସ୍ତ ପ୍ରକାର ପାଞ୍ଚଟି ବର୍ଗର କଷ୍ଟଟି ଯେତେବେଳେ ଭଗବାନଙ୍କର କଥା ଶ୍ରବଣ କରିବେ ସବୁ ଦୂର ହୋଇଯାଏ। ନା ଅର୍ଥ କ'ଣ? ଏଇ ପାଞ୍ଚ ପ୍ରକାର ବର୍ଣ୍ଣ ହେଲା କ'ଣ କ'ଣ? କଚଟ ତପ ଅର୍ଥାତ୍ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏଇ ସମସ୍ତ ବର୍ଗର ଯେଉଁ କଷ୍ଟଟି ଆମର ଚାଲିଯିବ। କିଭଳି ନା ସାମାଜିକ ବ୍ୟକ୍ତିମାନେ ଭଗବତ ଭକ୍ତିବିହୀନ ବ୍ୟକ୍ତିମାନେ ଜୀବନରେ ରୋଜଗାର କରିବା ପାଇଁ ଜୀବନ ଚାଲି ଗଲା ପର୍ଯ୍ୟନ୍ତ ନିଜର ଶେଷ ବିନ୍ଦୁରେ ଯେତେବେଳେ ପହଞ୍ଚିଯିବ, ଜୀବନର ଶେଷ ନିଶ୍ୱାସରେ ପହଞ୍ଚିବା ପର୍ଯ୍ୟନ୍ତ କେବଳ ମୁଁ, ମୋର ଏଇ ମୋର ପରିବାର, ଏଇ ମୋର ପୁତ୍ର, ଏହି ସମ୍ବନ୍ଧ ଜ୍ଞାନ କରି ଜୀବନକୁ ପରିତ୍ୟାଗ କରିଦିଅନ୍ତି। ଜୀବନରେ କରିଥାନ୍ତି କ'ଣ ନା ଅର୍ଥ ଉପାର୍ଜନ ପାଇଁ କଷ୍ଟ ହିଁ କଷ୍ଟ କରନ୍ତି। ତାକୁ ମଧ୍ୟ ତୁଳନାତ୍ମକ ଭାବରେ କହୁଛନ୍ତି ଯେଭଳି ଗଧର୍ବର କଷ୍ଟ, ଗଧ ଯେଭଳି ମାଲିକର ଅଳ୍ପ କିଛି ଖାଦ୍ୟରେ ଆକୃଷ୍ଟ ହୋଇ ତାଙ୍କ ପାଖରେ ଅଧୀନତା ହୋଇ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦିଏ ମାଲିକଙ୍କ ନିକଟରେ, ଠିକ୍ ସେହିଭଳି ଜୀବମାନେ କିଛି ଧନର ଲାଳସାରେ, କିଛି ଧନ ପାଇବା ପାଇଁ, ପ୍ରତିପୋଷଣ କରିବା ପାଇଁ ନିଜର ପରିବାରକୁ ଜୀବନ ତମାମ ଭକ୍ତିବିହୀନ ଜୀବନକୁ ପରିତ୍ୟାଗ କରିଦିଅନ୍ତି। କିନ୍ତୁ ଯେତେବେଳେ ଜୀବନରେ କଷ୍ଟ ତ କରିଲେ, କ ବର୍ଗ ଅର୍ଥାତ୍ କଷ୍ଟ କରିବା, ଏତେ କଷ୍ଟ କରନ୍ତି ଯେ ଗଧର୍ବ ସମ, ଗଧ ଯେଭଳି କିଛି କଣ୍ଟାର ଘାସ ଆଦି ଦେବ ମିଳିବ ଖାଇବା ପାଇଁ ବୋଲି ଜୀବନ ତମାମ ଦିନ ତମାମ ପରିଶ୍ରମ କରେ, ଏଇ ରାସ୍ତାରୁ ସେଇ ରାସ୍ତା, ସେଇ ରାସ୍ତାରୁ ଏଇ ରାସ୍ତା ଯାଇ ବିଭିନ୍ନ ପ୍ରକାର କଷ୍ଟ ବାଧା ବିଘ୍ନ ମଧ୍ୟରେ ମଧ୍ୟ ନିଜର ପିଠିରେ ସମସ୍ତ ପ୍ରକାର ଓଜନିଆ ଦ୍ରବ୍ୟମାନଙ୍କୁ ସ୍ଥାନାନ୍ତରଣ କରେ, ବହୁତ ପରିଶ୍ରମ କରେ, ବହୁତ କଷ୍ଟ କରେ, କିନ୍ତୁ ଫଳ ବହୁତ କମ୍। କ ବର୍ଗ ଅର୍ଥାତ୍ କଷ୍ଟ କରନ୍ତି ଜୀବମାନେ କେବଳ ଅର୍ଥ ସଂଗ୍ରହ କରିବା ପାଇଁ, ସୁଖ ପ୍ରତିଷ୍ଠା ଆଦି ପାଇବା ପାଇଁ। ଏବଂ ପ ବର୍ଗ ଅର୍ଥାତ୍ କଷ୍ଟ ତ କରନ୍ତି, ପ ବର୍ଗ ଅର୍ଥାତ୍ ପରିଶ୍ରମ କରି କରି ନିଜର ଜୀବନ ସରିଯାଏ, ଯେତେବେଳେ ଜୀବନର ଶେଷ ବିନ୍ଦୁ ଆସିଯାଏ ପରିଶ୍ରମ ହିଁ କରନ୍ତି ଜଗତ ପାଇଁ, ପରେ ପରିଶ୍ରମ ଫରେ। ପ ବର୍ଗ ଅର୍ଥାତ୍ ପ ଫ ବ ଭ ମ, ଏଇ ପ ଫ ବ ଭ ମରୁ ସାଧୁମାନେ କହନ୍ତି ପର ଅର୍ଥ ହେଲା ପରିଶ୍ରମ କରିବା, ଏତେ ପରିଶ୍ରମ କରନ୍ତି ଯେ ଜୀବନର ସମସ୍ତ ପ୍ରକାରର ଶକ୍ତି ସାମର୍ଥ୍ୟ ଚାଲିଗଲା ପର୍ଯ୍ୟନ୍ତ ସେ ପରିଶ୍ରମରେ ଲାଗି ରହିଥାନ୍ତି। ଯଦି କୌଣସି ବ୍ୟକ୍ତି କହିବେ ବହୁତ ବୟସ ହେଲାଣି ଆପଣ ଟିକିଏ ଭଗବାନଙ୍କର ଭଜନ କରନ୍ତୁ, ତାହେଲେ ସେ ବ୍ୟକ୍ତିମାନେ କହିବେ ଯେ ଏହି ସମୟରେ ଆଉ ଭଜନ କ'ଣ କରିହେବ,
କାହିଁକି କରିହେବନି ନା ମୋର ସଂସାର ଅଛି ମୋର ପିଲା ଅଛନ୍ତି ସଂସାରକୁ ଛାଡ଼ି କ'ଣ ରହିହେଉଛି ସେହି ସମୟରେ ଏଇଭଳି ପ୍ରକାର ଯୁକ୍ତି ବାଡ଼ନ୍ତି କିନ୍ତୁ ସଜ୍ଜନ ବିଚାର କରନ୍ତୁ ସଂସାରକୁ ଆପଣ ଧରିଛନ୍ତି ଆପଣଙ୍କୁ ସଂସାର ଧରି ନାହିଁ ଆପଣ ହିଁ ସଂସାରକୁ ଧରିଛନ୍ତି ସଂସାର ଆପଣଙ୍କୁ ଧରିନାହାନ୍ତି କାରଣ ଆପଣ ଯେତେବେଳେ ସଂସାରକୁ ଛାଡ଼ିଦେବେ ନା ସଂସାର ଆପଣ ଛାଡ଼ି ଦେଇଛନ୍ତି ଅଲରେଡ଼ି ତେଣୁ ସାଧୁମାନେ ପବର୍ଗବତ୍ମନି ଅର୍ଥାତ୍ ପରିଶ୍ରମ କରି କରି ନିଜର ସମସ୍ତ ଜୀବନ ଚାଲିଯିବ ଏବଂ ପରିଶ୍ରମ କରି କରି ଫ ଅର୍ଥାତ୍ ଫେଣ ମଧ୍ୟ ବାହାରି ପଡ଼ିବ ଏତେ ପରିଶ୍ରମ କରିବା ପରେ ପ ଫ ବରେ ଯେତେବେଳେ ବାର୍ଦ୍ଧକ୍ୟ ଆସିଯିବ ବୟସ ସରିଯିବ ସେହି ସମୟରେ ଦୁଃଖ ଭୋଗିବାକୁ ପଡ଼ିବ ଆଉ ଭ ଅର୍ଥାତ୍ ଭୟ ସମସ୍ତ କାର୍ଯ୍ୟ କରିବା ପରେ ଭୟ ମଧ୍ୟ ନିଶ୍ଚିତ ଭାବରେ ହେବ ଆଉ ଭୟ ହେବା ଦ୍ୱାରା ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ ହୋଇଯିବ ଅର୍ଥାତ୍ ଏହି ସମୟ ପ ଫ ପରିଶ୍ରମ ଫେଣ ବାହାରି ପଡ଼ିବା ପରିଶ୍ରମ କରି କରି ବରେ ନିଜର ବୟସ ଆଦି ଚାଲିଯିବା ଭରେ ଭୟ ଆଦି କରିବା ଏବଂ ମରେ ମୃତ୍ୟୁ ପାଇଯିବା ଏହି ପାଞ୍ଚଟି ଜିନିଷ ଯେତେବେଳେ ଭଗବାନଙ୍କ କଥା ଶ୍ରବଣ କରାଯାଏ ତାହେଲେ ସବୁକିଛି ଦୂରୀଭୂତ ହୋଇଯାଏ ବୋଲି କପିଳଦେବ ଭଗବାନ କହୁଛନ୍ତି ଏବଂ ଏହାପରେ ଆହୁରି କହୁଛନ୍ତି ସାଧୁମାନଙ୍କ ଦ୍ୱାରା କଥା ଶ୍ରବଣ କରିବା ଦ୍ୱାରା ଶ୍ରଦ୍ଧା ସେହି କଥା ମାଧ୍ୟମରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ତାପରେ ରକ୍ତି ତାପରେ ହିଁ ଭକ୍ତି ତୃତୀୟ ସୋପାନରେ ଭକ୍ତି ପ୍ରାପ୍ତ ହୁଅନ୍ତି ବୋଲି ଏଠାରେ ପ୍ରମାଣ କରୁଛନ୍ତି ଅତ ଆସନ୍ତୁ ଭଗବାନଙ୍କର ଆମେ ମଧ୍ୟ ଆଜିଠାରୁ ସଂକଳ୍ପଭୂତ ହେବା ଯେ ଆମେ ମଧ୍ୟ ଭଗବାନଙ୍କର ଭକ୍ତି କରିବା ଅତ ଆଜି ପାଇଁ ତ ସମୟ ହୋଇଯାଇଛି ଆଜି ପାଇଁ ଏଇଠି ରହୁଛି ବୋଲ ଭାଗବତ ମହାପୁରାଣ କି ଜୟ। କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ 2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।